ହାଣ୍ଡିଭଙ୍ଗା ଗ୍ରାମରେ ହାତୀଙ୍କ ଉପଦ୍ରବ। କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକ ଅନ୍ତର୍ଗତ ବଡ଼ କାଳିମାଟି ପଞ୍ଚାୟତରେ ଥିବା ହାଣ୍ଡିଭଙ୍ଗା ଗ୍ରାମରେ ଦୀର୍ଘ ତିନି ଦିନ ହେଲା ଚାଲିଛି ଜଙ୍ଗଲୀ ବୁଲା ହାତୀଙ୍କ ଆତଙ୍କ। ସରକାରଙ୍କ ତରଫରୁ ଥିବା ପ୍ରତ୍ୟେକ ଗ୍ରାମବାସୀଙ୍କୁ ହାତୀ ଘଉଡ଼ିବା ପାଇଁ ଯେଉଁ ଟର୍ଚ୍ଚ ଲାଇଟ୍ ଯୋଗାଇ ଦେବା କଥା, କିନ୍ତୁ ଅତି ଦୁଃଖର ବିଷୟ ଯେ ଆଜି ପର୍ଯ୍ୟନ୍ତ ନା ଟର୍ଚ୍ଚ ଲାଇଟ୍ ନା ବନ ଅଧିକାରୀଙ୍କ ଚେତା ପଶୁଛି। ଏମିତି ଏକ ଅଭାବନୀୟ ପରିସ୍ଥିତି ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକ ଅନ୍ତର୍ଗତ ବଡ଼ କାଳିମାଟି ପଞ୍ଚାୟତରେ ଥିବା ହାଣ୍ଡିଭଙ୍ଗା ଗ୍ରାମରେ। ଗତ ତିନି ଦିନ ଧରି ହାଣ୍ଡିଭଙ୍ଗା ଗ୍ରାମରେ ନିରୀହ ଆଦିବାସୀ ତଥା ଡୁକୁରା ମୁଣ୍ଡା, ସିପାଲ ମୁଣ୍ଡା, ଗଙ୍ଗା ମୁଣ୍ଡାଙ୍କ ଭଳି ଏମିତି ଅନେକ ନିରୀହ ଆଦିବାସୀ ଜନସାଧାରଣଙ୍କ ଧାନ ଓ ମକାକୁ ଖାଇବା ସହ ମାଡ଼ି ଚକଟି ନଷ୍ଟ କରିଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଏଠାରେ ଖଣି ଅଞ୍ଚଳରେ ଯେଉଁ କାର୍ଯ୍ୟ ସ୍ଥାନୀୟ ପୁଲିସ ଏବଂ ଡିଡିଏମ୍ କରିବା କଥା, ତାକୁ ବନ ଅଧିକାରୀ ଖଣି ଚୋରି ରୋକିବା ନିମନ୍ତେ ବ୍ୟସ୍ତ। ଏଠାରେ ଜନସାଧାରଣଙ୍କ ପ୍ରଶ୍ନ ଉଠୁଛି ଯେ ବନ ଅଧିକାରୀ ଜଙ୍ଗଲ ଓ ଚାଷୀମାନଙ୍କୁ ସୁରକ୍ଷା ଦେବାକୁ ଅଛନ୍ତି ନା ଖଣି ଚୋରକୁ ଧରିବା ପାଇଁ, ଏମିତି ଅନେକ ପ୍ରଶ୍ନ ଉଠୁଛି ଜନସାଧାରଣରେ। ଏଥିପ୍ରତି ବନ ଅଧିକାରୀ ଯଥାଶୀଘ୍ର ସମ୍ଭବ ଦୃଷ୍ଟି ଦେବା ସହିତ କ୍ଷତିଗ୍ରସ୍ତ ଆଦିବାସୀଙ୍କୁ କ୍ଷତିପୂରଣ ଦେବା ପାଇଁ ଗ୍ରାମବାସୀମାନେ ଦାବି କରିଛନ୍ତି। ଯଦି ଯଥାଶୀଘ୍ର ଏ ବାବଦରେ ପଦକ୍ଷେପ ଗ୍ରହଣ କରାଯିବ ନାହିଁ, ତେବେ ବାଧ୍ୟ ହୋଇ ଆଗାମୀ ଦିନରେ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ଚର୍ଚ୍ଚା ଜୋର ଧରିଛି। କେନ୍ଦୁଝର ଜିଲ୍ଲାରୁ ମୁଖ୍ୟ ପ୍ରତିନିଧି ରବୀନ୍ଦ୍ର ଖମଣିଆଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।